ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନେ ସମସ୍ତେ କେନ୍ତା ଅଛନ୍ତି? ଆଇ ହୋପ୍ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଏଇଟା ଦେଖନ୍ତୁ, ଆସନ୍ ମୋର ଭାଇ ଦୁଇଟା, ମୋ ସୁନ୍ଦରଗଡ଼ ଝିଅର ବେଟା ଦୁଇଟା ଦୁଇଟା। ଆକ୍ଚୁଆଲି ତାର ମୋର ଝିଅର ନନ୍ଦନର ବିହା ଘର ଥିଲା ରାଉରକେଲା ଥି, ତ ଆସନ୍ ସମସ୍ତେ ସମସ୍ତେ ନି କାକୁ ନି ଆସେ, ଖାଲି ଝିଅ ଆଉ ମୋ ଦୁଇଟା ଭାଇ ଆସନ୍। ତ ଏ ଦୁଇଟା ସେନେ ରହିକା ଯେ ମନ ନି କଲେନ, ପଲେ ଆଇଲେ ଏଇଠାନେ ରହେ ମୁଁ କହିକିନା, ହେ ନେଇଗରା ଭଲସେ କାହିଁକି ଚିହ୍ନିନି ଜାଣିନି ବୋଲେ ରହିକା ଯେ ମନ ନି କଲେ, ବାପା ଯାଇକିନା ଆଣି ପକାଲେ, ତାର ପରେ ଝିଅ ଫୋନ୍ କଲା ବେଲେ ହେଲେ ନାଚୁଛୁ କେ ତୁ ଦିଦି ଗୋଟେ କର ବିହା ନାଚି ଆଇଛୁ କେ ଦିଦି, ସରି ସରି ଝିଅ ଆଗ ନୁହେଁ ଥିଲା ନ। ଆଉ ଏଇଟା ସମସ୍ତେ ଗାଁ ନୁ ବି ଆସିଲେ, ଦାଦା ଦିଦି ସାନ କାକୁ ସୁନ୍ଦରଗଡ଼ର କାକୁ, ଆଉ ସମସ୍ତେ ଏଇଟା ସନ୍ଧ୍ୟା ବେଳକୁ ବାହାରିଲୁ ଆମରୁ। ମାରିବୁ ଏଇଟା ସିଲି ଏ ମୋର ଛୁଆ ବେଲର ସାଙ୍ଗ, ଆଉ ମୋର ଝିଅର ନନ୍ଦନ ବି ଏ ତାପନେ ଝିଅ ଜୁଲି ଝିଅ ଏଇଟା ମୋର ଝିଅ ରେଡ଼ି ହେଇ ସାରି ଦେଲାନ, ତୋ ସ୍ୱପ୍ନଟା ଟିକେ ଦେଖାନ। କେନ୍ ଗାଡ଼ି ଯିବ କେତ କେଚା ଲାଗୁଛି ସିଆଣୁ ଭରା ପୁଣି ସିଆଣୁ ଭରା ଡାଇରେକ୍ଟ
ଟିକେ ଥଣ୍ଡା ହେଇଥାଏ ଆଉ ଏଇଟା ଲୁକି ଲୁକିକିନା ଆଇସ୍କ୍ରିମ୍ ଖାଉଥାଏ। ଆଉ ଏଇଟା ହେଉଛି ମୋର ବହେନଟି, ମୋ ଝିଅ ବିଟି ବର୍ବେନଟି। ମାନେ ଦାଦା ଦିଦି ମା ଏଗୁଡ଼ା ସମସ୍ତେ ଖାଇ ସାରିଥିଲେନ। ଆଉ ଫେରିଲା ବେଳେ ମାନେ ଘରକେ ଫେରିଲା ବେଳେ ଜାଗା ଯୋଗି ନି ହେବା କହିକିନା ଦାଦା ଦିଦି ଗାଁକେ ଭାଗିଦେଲେ, ଗାଁରୁ ଜଣେ ଆସିଥିଲେ ବୋଲି ତାଙ୍କର ସାଙ୍ଗେ, କାହିଁକିନା ଗଲାବେଳେ ଝିଅ ଆଉ କେବେ ଯିବାର ଥିଲା ସୁନ୍ଦରଗଡ଼, ସେଥିଲାଗି ଗୋଟେ ଗାଡ଼ିଥି ସମସ୍ତେ ନି ଧରିଥିଲେ। ରହିମୁ କହିକିନା କପଡ଼ାଲତା ବି ନେଇକିନା ଆସିଥିଲେ, ବାକି ନେଇ ରହିନ ଭାଗିଦେଲେ। ଦାଦା ଦିଦି ଖାଇବା ସାରିଲେ ଆଉ ବାହାରି ଯାଇଛନ୍, ବରାତି ବି ନେଇ ଆସିଥିଲେ ଏଇଟା ବାହାରିଗଲେ। ଆଜି
11:30 ହେଇଥିଲା ନ ଆମେ ଘରକେ ଫେରୁଛୁ। ଏଇଟା ଡୋଲୁ ବାବୁ ମୋର ଭାଇ ସଙ୍ଗେ ବାଇକ୍ ଥି ଆସିବି କହୁଥିଲା, ଚଲ ସଙ୍ଗେ କହିଲୁ ଯେ ନି ବୁଝିଲା ଫୁଲାଲା ବୋଲେ ଝିଅନେ ରହିଗଲା। ସେ ଝିଅ ସେନେ ଅଛେ ନ ଥିଲା ନ ମାନେ ଥିଲା ନ ସେନେ ସମସ୍ତେ ଆମର ନେ ପଲେ ଆସିନୁ, ଖାଲି ଝିଅ ସେନେ ଥିଲା ଆଉ ବାବୁ। ତ ତାର ନେକ୍ସଟ ଦିନ ସକାଳେ ବିଦାୟ ଥିଲା, ହେଲେ ବିଦାୟ ସରିଲା ପରେ ଯାଇକିନା ଝିଅ ଆଉ ବାବୁକେ ଆଣିଲେ, ଆଉ ଏଇଦିନ ଉପର ବେଲା ହିଁ ଭାଗିଦେଲେ ଘରକେ ଖାଇ ପିଇକିନା। ହେଲେ ସମସ୍ତେ ଏଇଟା ବାହାରିଥିଲେ ନ, ଆଉ ଡୋଲୁ ନିଜେ ହଉଥିଲା, ଆଉ ବାହାରୁ ବି ନିଥିଲା, ଘରୁ ଘରେ ଢୁକି ଦେଇଥିଲା। ବାକି ଆପଣମାନେ ଦେଖନ୍ତୁ କେନ୍ତା କରୁଥିଲା। ବୁଝେଇନି ପାରିଲି ଯିବେ ସେ ରୋଜିର ବିହାଘର ବୋଲି ଯିବେ ବୋଲେ
ଫୁଲଗଡ଼ ଯିବେ, ଦିଦି ରହିବେ, ତାର ଧରି ଯା ପୁଲି ଆସିବେ ହେଲା, ହେଲେ ତୁ ରହିବୁ ଯା ନିକଲ ସରିଲା। ରାଗ ଦେଖୁଛୁ ଭିଡ଼ିଓ ଯଦି ଭଲ ଲାଗିଥିବା ତ ଲାଇକ୍ କରିବାର ଲାଗି ନି ଭୁଲବେ। ଆଉ ଚାଲନ୍ତି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ଫେର ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି।